ହ୍ୟାଲୋ ଭାଇ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ଫ୍ରେସ୍ ବ୍ଲଗ୍ରେ ଏଠୁ ଷ୍ଟାର୍ଟ କରିବା, ଦେଖିବା ଘରକୁ ସବୁ କ'ଣ କ'ଣ ଜିନିଷ ଆସିଛି। ଆଉ ଗତକାଲି ଆମେ ଯାଇଥିଲୁ ପୋଟଲ କାଢ଼ିବାକୁ, ସେସବୁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛୁ। ଆଉ ଦେଖିବା କ୍ୟୁଟି କ'ଣ କରୁଛି, ଚାଲ ଦେଖିବା। ପ୍ରଥମେ ଦେଖିବା ଏଠି ନୂଆ ଖଟ ଗୋଟେ ଆସିଛି, ଆମର ଦେଖନ୍ତୁ କିପରି ପଡ଼ିଛି ସବୁ ଶୋଇକି, କ୍ୟୁଟି କ'ଣ କରିଛି ଦେଖ। ଦେଖିବା କେଉଁଠି କ'ଣ କରୁଛୁ ବାହାରେ, ଥଣ୍ଡା ଲାଗୁଛି କେଉଁଠି ଖେଳୁଛି ଖେଳୁଛି ଯାଉଛି ଦଉଛି ଖେଳୁଛି। ତାହାର ସକାଳ ହେଲା ମାନେ ସିଏ ସବୁ ସଜ ନେଇକି ଯେଉଁ ଛୋଟବେଳେ ଖେଳନ୍ତି ଛୁଆମାନେ ଭାତ ତରକାରୀ ଇତ୍ୟାଦି ଇତ୍ୟାଦି ସେସବୁ ତାର ଖେଳିବାରେ ବ୍ୟସ୍ତ। ବର୍ତ୍ତମାନ ଥଣ୍ଡା ଖାସ ଜ୍ୱରରେ ଛୁଆ ଆମର ଶୁଖିଯାଇଛି, ତଥାପି ସେ ଖେଳିବାକୁ ଛାଡ଼ୁନି। ଆଜି ତାର ପାଠ ପଢ଼ା ଛୁଟି ହେଇଯାଇଛି, ଆଜି ପାଠ ପଢ଼ି ସାରିଲୁନି? ପାଠ ପଢ଼ି ସାରିଛି ପୁରା, ମୁଁ ଉଠିବାର ଲେଟ୍ କଲି ଆଉ ସେଥିପାଇଁ ବ୍ଲଗ୍ ଲେଟ୍ରେ ଷ୍ଟାର୍ଟ ହେଲା। ବର୍ତ୍ତମାନ ସକାଳ ଟାଇମ୍ ହେଲା, ଦେଖିଦେଉଛି ଟିକେ ଗୋଟେ ମୋବାଇଲ ସେଥିପାଇଁ ଦେଖିପାରୁ। ସକାଳ 8 ବାଜିଲାଣି ଭାଇ, ମାନେ ଆଉ ଏପଟେ ଦେଖ ଖାଇଗଲୁ, ତାର ସଜ ନେଇ ସବୁ ଆସିଛି ଆଉ ଏଠି ସେ ଖେଳିବ। ଏଇ ଦେଖ ତାର ସବୁ ସଜ ଲାଗିଛି ଖେଳିବାକୁ। ଆଉ ଗତକାଲି ମୁଁ ଖେଳିବାକୁ ଯାଇଥିଲି ଭାଇ ଫୁଟବଲ, ଇଏ ଦେଖ ପଡ଼ିକି ମୋର ଆଠୁ ଯାଇଛି, ଛାଡ଼ି ଡ୍ୟାମେଜ୍ ପଞ୍ଚସ୍ତରୀୟ ଖେଳ ହେଉଥିଲା ଏଠି। ଆଉ ସେସବୁ କ'ଣ କ'ଣ ଜିନିଷ ଆମକୁ ଦେଇଛନ୍ତି ନବୀନ ସରକାର, ସେସବୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବି। ଆଉ ଯଦି ନବୀନ ସରକାର ବାବୁ ଲୋକମାନେ କିଏ ଦେଖୁଥିବେ ତାହେଲେ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ ଓ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଲମ୍ବା ହେଇଛି ସେଇଟା, ଇଏ ଦେଖ ଭାଇ ଏଠି ଗୋଟେ ଦେଇଛନ୍ତି ପ୍ୟାଣ୍ଟ ବଡ଼ ସାଇଜ। ଆଉ କ'ଣ ମିଳିଛି, ଇଏ ଜ୍ୟାକେଟ୍, ଜ୍ୟାକେଟ୍ ମିଳିଛି। ଆଉ ଇଏ କ'ଣ ପ୍ୟାଣ୍ଟ, ଇଏ ବେନିୟନ ଟି ସାର୍ଟ। ଆଉ ସେଠି ଗୋଟେ ବ୍ୟାଗ୍, ଆଣ ଆଣ ମୋ ବ୍ୟାଗ୍ ଟା ଆଣ, ଆଣ ଗୋ ଗେଗେ ହେଇଯାଉଛୁ। ବାଜିଲା ମୁଣ୍ଡରେ, ଏଠି ଅଛି ବ୍ୟାଗ୍, ତା ଭିତରେ ଗୋଟେ ଜିନିଷ ଚୁଆଇ ଦେଖିଦେଉଛି। ଗୋଟେ ଫୁଟବଲ ଦେଇଛନ୍ତି ନିପିଆର, ନିପିଆ ଫୁଟବଲ। ଏତିକି ସାରା ଜିନିଷ ମିଳିଛି ନବୀନ ସରକାର ବାବୁ ତରଫରୁ। ପଞ୍ଚାୟତ ଲେବୁଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯାଇଥିଲେ ଯେଉଁ ଗତକାଲି, ଆଉ ଆପଣଙ୍କୁ ଦେଖାଇ ଦେଇଛି। ଏଇଠି ଦେଖ, ଏଇଠି ଦେଖ, ଏଇଠି ଆସିଯାଇଛି ତ୍ରିଶାଧିକାର। ମୁଁ ତାକୁ ନାଁ ଦେଇଛି ଭାଇମାନେ ତ୍ରିଶାଧିକାର, ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି ନାଁଟା, ଆଉ ନିହାତି ଜଣେଇବେ। ତା ବାପ ଦେଇଛି ଚୁଟକି, ଆଉ ଗୋଟେ କି ନାଁ ଦିଆହେଇଛି ତୋର, ସୁନେଲି ଦିଗାର। ଆଉ କ୍ୟୁଟି କି ଡାକୁ ତାକୁ, କ୍ୟୁଟି କି ଡାକୁଲ, ଦିଗାଲ ଡାକୁ, କ୍ୟୁଟି ଡାକେ ପରା ଦିଗାଲ ଦେଖ, ଚାହିଁ ଦେଉଛି ବକଲ ବକଲ କି। କିସ ଖାଇଛୁ କହିଦେ ନା, କିସ ଖାଇଛୁ, କି ଖାଇଛୁ କହିଦେ। ଆଠଟା ପିଠା ସକାଳୁ ଖାଇଛି, ବାପା ବାବା ଏ ବ୍ୟସ୍ତ ହେଇଗଲା ପିଲାରେ ପଳେଇ, ଏ ଚୁଟିକି ଆସିଗଲା, ତାର ସାଙ୍ଗ ଆସିଗଲା, ଛାଡ଼ ଯିବନି ତ ବାବୁ, ଛାଡ଼ ଛାଡ଼ ଯିବନି, କାନ୍ଦିବ କାନ୍ଦିବ କହିଲା
କାନ୍ଦିବ କହିଲା। ଆପଣମାନେ ତ ଦେଖିଲେ ଢେର ସାରା ଜିନିଷ ଆମକୁ ନବୀନ ସରକାର ଦେଇଛନ୍ତି, ଆଉ ସେସବୁ ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ଗାଡ଼ିକୁ ଟିକେ ପୋଛିଦେବା। ଇଏ ମୋ ବାଇକ୍ ରହିଲା, ଆଉ ଏଇଠି ବ୍ଲକ୍ ଏଣ୍ଡ।